ନମସ୍କାର। ଏବେ ମୁଁ ନ୍ୟାସନାଲ୍ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥିଲି। ଗୋଟେ ନ୍ୟୁଜ୍ ଦେଖିଲି ଯେ ବିହାରର କିଛି ଅଂଶ, ଝାଡ଼ଖଣ୍ଡର କିଛି ଅଂଶ ଆଉ ବଙ୍ଗାଳର କିଛି ଅଂଶ, ଯେଉଁ ଏରିଆରେ କି ମୁସଲମାନମାନଙ୍କ ସଂଖ୍ୟା ବହୁତ, ସେହି ଅଞ୍ଚଳମାନଙ୍କରେ ଗୋଟିଏ ପାମ୍ପଲେଟ୍ ବଣ୍ଟାଯାଇଛି। ପାମ୍ପଲେଟ୍ ଅର୍ଥ ଚିରୁକୁଟି ଯେମିତି ଆମେ କହିବା। ସେହି ସେଥିରେ କ'ଣ ଲେଖା ହେଇଛି? ସେଥିର ମୁଖ୍ୟ ତାର ହେଡ଼ିଂ ଅଛି ଗଜବାତୁଲ ହିନ୍ଦ। ଏହାର ଓଡ଼ିଆର ଅର୍ଥ ହେଉଛି କାଫିରମାନଙ୍କ ବିରୁଦ୍ଧରେ, ମାନେ ଯିଏ ବିଧର୍ମୀ, ମାନେ ଯେଉଁମାନେ ତାଙ୍କ ଦୃଷ୍ଟିରେ ବିଧର୍ମୀ, ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ। ଏଥିରେ ବିସ୍ତୃତ ଭାବରେ ଲେଖାଯାଇଛି ବିଷୟ। ଏବେ ପ୍ରଶ୍ନର ଏବେ ବିଷୟ ଏହା ଯେ ଏହାକୁ କିଏ ବାଣ୍ଟିଲା? ଏହାକୁ କାହିଁକି ବାଣ୍ଟିଲା? ଏହାକୁ ବାଣ୍ଟିବା ପଛରେ ମକସଦ ତାଙ୍କର କ'ଣ ଅଛି? ଏ ନେଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଖବର ପହଞ୍ଚି ସାରିଛି। ଏବେ ଏହାର ତଦନ୍ତ ଏନ୍ଆଇଏ ମଧ୍ୟ କରିବ। କିନ୍ତୁ ଭାରତବାସୀମାନେ, ମୋର ପ୍ରିୟ ଭାରତବାସୀମାନେ, ଆପଣ ସଜାଗ ହେଇଯାଆନ୍ତୁ। ଭାରତ ବିରୁଦ୍ଧରେ ବହୁତ ବଡ଼ ବଡ଼ ଷଡ଼ଯନ୍ତ୍ର ଚାଲିଛି ଆଉ ଆମେମାନେ ଏଠି ବିଭିନ୍ନ ମାନେ ଏକତ୍ରିତ ହୋଇକି ରହିପାରୁନେ। ଆମେମାନେ ଭାଗ ଭାଗ ହୋଇକି ରହୁଛେ, ଯାହାର ଫାଇଦା ଦିନେ ନାହିଁ ଦିନେ ସେମାନେ ନେଇଯିବେ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଦୟାକରି ସମସ୍ତେ ଏକତ୍ରିତ ହୋଇ ରୁହନ୍ତୁ ଆଉ ଏ ଭାରତ ବିରୁଦ୍ଧରେ ଚାଲିଥିବା ପ୍ରତ୍ୟେକଟି ଷଡ଼ଯନ୍ତ୍ରକୁ ଆପଣମାନେ ଜାଣନ୍ତୁ। ଆଉ ଯଦି ଏଇସବୁ ବିଷୟରେ ଯଦି ଆପଣ ଅପଡ଼େଟ୍ ରହିବାକୁ ଚାହୁଁଥିବେ ଦେଶ ବିଷୟରେ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଫଲୋ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।